ନମସ୍କାର ବନ୍ଧୁଗଣ। ସାଧାରଣତଃ ଆମେ ମନ୍ଦିର ଗଲେ ମନରେ ପ୍ରସାଦ କହିଲେ ଖେଚୁଡ଼ି, ଅବଢ଼ା କିମ୍ବା କିଛି ମିଠାର ଛବି ଆସିଥାଏ। କିନ୍ତୁ ଆମ ଭାରତୀୟ ସଂସ୍କୃତି ଓ ପରମ୍ପରା ଏତେ ବିଶାଳ ଯେ ଏଠାରେ ଏମିତି କିଛି ମନ୍ଦିର ଅଛି, ଯେଉଁଠାରୁ ପ୍ରସାଦ ବିଷୟରେ ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁଠି ମଟନ ବିରିୟାନୀ ତ କେଉଁଠି ଚାଉମିନ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ସେହି ଅଦ୍ଭୁତ ଏବଂ ନିଆରା ପ୍ରସାଦ ଗୁଡ଼ିକ ବିଷୟରେ। ନୁଡଲ୍ସ ଓ ମୋମୋର ପ୍ରସାଦ। ସବୁଠାରୁ ଆଶ୍ଚର୍ଯ୍ୟଜନକ ପ୍ରସାଦ ମିଳେ କୋଲକାତାରେ ଟାଙ୍ଗରା ଅଞ୍ଚଳରେ ଥିବା ଚାଇନିଜ୍ କାଳୀ ମନ୍ଦିରରେ। ଏଠାରେ ମା କାଳୀଙ୍କୁ ପ୍ରସାଦ ଭାବରେ ନୁଡଲ୍ସ, ମୋମୋ ଏବଂ ଫ୍ରାଏଡ୍ ରାଇସ୍ ଅର୍ପଣ କରାଯାଏ। ଏହାର କାରଣ ହେଉଛି, ଏହି ଅଞ୍ଚଳରେ ଅନେକ ଚାଇନିଜ୍ ପରିବାର ବହୁ ବର୍ଷ ଧରି ବସବାସ କରୁଛନ୍ତି ଏବଂ ସେମାନେ ନିଜ ଶୈଳୀରେ ମା'କୁ ପୂଜା କରନ୍ତି। ମଞ୍ଚ ଚକୋଲେଟ୍ର ପ୍ରସାଦ। ଛୋଟ ପିଲାଙ୍କୁ ଚକୋଲେଟ୍ ପସନ୍ଦ ହେବା ସ୍ୱାଭାବିକ, କିନ୍ତୁ କେରଳର ଆଲପୁଜାରେ ଥିବା ଏହି ମନ୍ଦିରରେ ଭଗବାନଙ୍କୁ ମଧ୍ୟ ଚକୋଲେଟ୍ ପସନ୍ଦ। ଏଠାରେ ଭକ୍ତମାନେ ଡବା ଡବା ମଞ୍ଚ ଚକୋଲେଟ୍ ପ୍ରସାଦ ଭାବେ ଚଢ଼ାନ୍ତି। କୁହାଯାଏ ଯେ ପ୍ରାୟ 10 ବର୍ଷ ପୂର୍ବେ ଜଣେ ଛୋଟ ପିଲା ମନ୍ଦିରରେ ଚକୋଲେଟ୍ ଅର୍ପଣ କରିଥିଲା ଏବଂ ତା ପରଠାରୁ ଏହା ଏକ ପରମ୍ପରାରେ ପରିଣତ ହୋଇଛି। ଆମିଷ ପ୍ରସାଦ। ଆପଣ ହୁଏତ ଜାଣିଥିବେ ଯେ ଶକ୍ତିପୀଠ ଗୁଡ଼ିକରେ ବଳି ପ୍ରଥା ରହିଛି। ଝାଡ଼ଖଣ୍ଡର ରଜରପା ମନ୍ଦିର ଏବଂ ଆସାମର କାମାକ୍ଷା ମନ୍ଦିରରେ ବଳି ଚଢ଼ାଯାଇଥିବା ମାଂସକୁ ପ୍ରସାଦ ଭାବେ ବଣ୍ଟାଯାଏ। ଠିକ୍ ସେହିପରି ତାମିଲନାଡୁର ମଦୁରାଇ ନିକଟରେ ଥିବା ଏକ ମନ୍ଦିରରେ ବର୍ଷକୁ ଥରେ ଉତ୍ସବ ସମୟରେ ହଜାର ହଜାର କିଲୋ ମଟନ ବିରିୟାନୀ ପ୍ରସାଦ ଭାବେ ବଣ୍ଟନ କରାଯାଏ। ମାଛ ପ୍ରସାଦ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଧାର୍ମିକ ପ୍ରସାଦ ହୋଇନଥିଲେ ମଧ୍ୟ ଏହା ଏକ ପ୍ରାଚୀନ ବିଶ୍ୱାସ। ହାଇଦ୍ରାବାଦର ବାଥିନୀ ଗୌଡ଼ ପରିବାରର ପ୍ରତିବର୍ଷ ମୃଗଶିରା ନକ୍ଷତ୍ରରେ ଏକ ଜୀବନ୍ତ ମାଛ ପ୍ରସାଦ ଦିଅନ୍ତି। ଲୋକଙ୍କ ବିଶ୍ୱାସ ଅଛି ଯେ ଏହି ମାଛକୁ ଜୀବନ୍ତ ଗିଳିଲେ ଆସ୍ଥାମା ଭଳି ରୋଗ ଭଲ ହୋଇଯାଏ। ମଦ ପ୍ରସାଦ। ରାଜସ୍ଥାନରେ ଏମିତି ମଧ୍ୟ କିଛି ମନ୍ଦିର ଅଛି, ଯେଉଁଠି ଭୈରବ ବାବାଙ୍କୁ ମଦ ଅର୍ପଣ କରାଯାଏ। ଲୋକମାନେ ନିଜ ମାନସିକ ପୂରଣ ପାଇଁ ଦେଶୀ ବା ବିଦେଶୀ ମଦ ବୋତଲ ନେଇ ମନ୍ଦିରକୁ ଯାଆନ୍ତି। ବନ୍ଧୁଗଣ, ଭାରତର ଏହି ବିବିଧତା ହିଁ ଆମକୁ ସାରା ବିଶ୍ୱରେ ସ୍ୱତନ୍ତ୍ର କରିଥାଏ। କାହା ପାଇଁ ଏହା ଏକ ଅନ୍ଧବିଶ୍ୱାସ ହୋଇପାରେ ତ କାହା ପାଇଁ ଏହା ଏକ ଅତୁଟ ଭକ୍ତି। ତେବେ ଏହି ସବୁ ପ୍ରସାଦ ମଧ୍ୟରୁ ଆପଣଙ୍କୁ ସବୁଠାରୁ ଅଦ୍ଭୁତ କେଉଁଟି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଅଜଣା ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।